ଆଜ୍ଞା ସାର୍, ସବୁ ଓଡ଼ିଶାର ସବୁ ଜନସାଧାରଣଙ୍କୁ ଏତିକି ବି ବିନତି କରୁଛି, ଆଗରୁ ଯେମିତି ଆମ ସାଥ ଦେଇ ଆସୁଥିଲେ ଏବେ ବି ଠିକ୍ ସେମିତି ଆମ ସାଥ ଦିଅନ୍ତୁ, ଆମ ଝିଅକୁ ଆଜ୍ଞା ନ୍ୟାୟ ଦେବାରେ ଆମକୁ ସାହାଯ୍ୟ କରନ୍ତୁ। ଲଢ଼ିବେ ଆପଣଙ୍କ ଲଢ଼େଇ, ସେ ଶକ୍ତି ଅଛି, ଆପଣ ଶେଷ ପର୍ଯ୍ୟନ୍ତ ଲଢ଼େଇ ଲଢ଼ିବେ ପରି ପାଇଁ। ସମ୍ପୂର୍ଣ୍ଣ ଭାବେ ମୁଁ ସେଥିପାଇଁ ପ୍ରସ୍ତୁତ, ମୋ ଝିଅକୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ, ନ ମିଳିବା ପର୍ଯ୍ୟନ୍ତ ମୁଁ ଏ ଲଢ଼େଇରୁ କେବେ ବି ହେଲେ ବିଚ୍ୟୁତ ହେବି ନାହିଁ। ଆଜ୍ଞା ସାର୍, ସବୁ ଓଡ଼ିଶାର ସବୁ ଜନସାଧାରଣଙ୍କୁ ଏତିକି ବି ବିନତି କରୁଛି, ଆଗରୁ ଯେମିତି ଆମ ସାଥ ଦେଇ ଆସୁଥିଲେ ଏବେ ବି ଠିକ୍ ସେମିତି ଆମ ସାଥ ଦିଅନ୍ତୁ, ଆମ ଝିଅକୁ ଆଜ୍ଞା ନ୍ୟାୟ ଦେବାରେ ଆମକୁ ସାହାଯ୍ୟ କରନ୍ତୁ, ଏ ଧୃତରାଷ୍ଟ୍ର ଶାସନକୁ ବନ୍ଦ କରନ୍ତୁ, ଆଉ ଏ ଯେଉଁ କୌରବମାନେ ଏଠି ବଢ଼ିଯାଇଛନ୍ତି, କୌରବ ବଂଶ ନିପାତ ହେଉ, ପ୍ରକୃତ ସତ୍ୟକୁ ଉନ୍ମୋଚନ କରନ୍ତୁ। ଆଜ୍ଞା, ଓକେ, ସତ୍ୟ ଉନ୍ମୋଚନ ହେଉ, ଏବଂ ରାଜ୍ୟବାସୀ ଆପଣଙ୍କ ସାଙ୍ଗରେ ଅଛନ୍ତି।